ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକି ହେଲେ ମନ୍ଥନ ଦୌଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ। ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ। ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣ୍ୟାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ। ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ। ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ। ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ। ହିରଣ୍ୟକଶିପୁ ସେତ ବଡ଼ ଦୁଷ୍ଟ ନିଦାରୁଣ, ସ୍ତମ୍ଭରୁ ବାହାରି ତାକୁ ନଖେ କଲ ବିଦାରଣ। ଶରୀରଟି ମାନବର, ବଦନଟି ଥିଲା ସିଂହ, ଅସୁରକୁ ନାଶ କଲ, ନାମ ହେଲା ନରସିଂହ। ଜୟ ନରସିଂହ ରୂପ, ଜୟ ହେ ପ୍ରହ୍ଲାଦ ରକ୍ଷ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ। ହେ ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖ କୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ। ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ
हे जगन्नाथ हे केशव पृथ्वी जेतेबळे क्षत्रिय राजा मानक अत्याचार त्राही त्राही डाकुला तुमे सेतेबळे परशुराम रूप धारण कल तुम परशुरे एकविंश भार पृथ्वी क्षत्रिय वंश निपात कल से रक्त जगत को स्नान कराई पृथ्वी पाप ताप दूर कल दशावतार मध्यरु तुमर यह षष्ठ अवतार प्रभु तुमर से ही परशुराम रूपर जय हो परशुधर रूपनाथ अटई अति विक्रम अवनीपति कुलर तुमे जे साक्षात जम निक्षत्रिय कल पृथ्वी तुमे कविंशवर सेरुधिरे स्नान करी उस्वशील पाप भार जय परशुराम जय जय भृगुपति जय जय जगदीश हरे जय जगन्नाथ हरे हे जगन्नाथ हे जगदीश तुमे दशरथ घरे जन्म नहीं जुग जुग पाई मर्यादा प्रतिष्ठा करी मर्यादा पुरुषोत्तम श्रीराम बोलाइल सागर रे सेतु बांधी दश मुंडधारी रावण को वध करी तार दश मुंड को इंद्र अग्नि जम नैऋत वरुण पवन कुबेर ईशान ब्रह्मा और अनंत रूपी दश दिगपाल को रमणीय बलि रूपे अर्पण करिछ दशावतार मध्यरु तुमर यह सप्तम अवतार हे जगन्नाथ तुमर से ही श्रीराम रूपर जय हो दशरथ कौसल्याङ्क पुत्र रूपे जन्म नेला मर्यादा पुरुषोत्तम जुगे जुगे बोलाइला सागर रे सेतु बन्धी रावण को वध कला दश दिगपालंकुता दश मुंड समर्पिला जय हे श्री राम जय जय रावणारी जय जय जगदीश हरे जय जगन्नाथ हरे हे जगन्नाथ हे हरि हे केशव तुमे बलराम अवतार रे हलायुध धारण करिथिल नील मेघ परी तुमे जो नीलांबर परिधान करिथिल लंगल मुनरे विताड़ित हेबा भयरे ताहा डरी जाई जमुनार नील धारा परी शोभा पाउथिला दशावतार मध्यरु तुमर यह अष्टम अवतार हे प्रभु तुमर से ही बलराम रूपर जय हो बलभद्र रूप तुम अकलंक चंद्रकांति नील जमुनार परी मने सृष्टि